ଏ ଖୁସି ଜୀବନ ରକ୍ଷା ପରର। ପାଣି ଓ ପଥର ସନ୍ଧିରେ ଶିଶୁକୁ ଉଦ୍ଧାର କରିବା ପରେ ପରସ୍ପରକୁ ବଧେଇ ଦେଉଛନ୍ତି ଅଗ୍ନିଶମ ବାହିନୀର ଯୋଦ୍ଧା। ଘଟଣା ଥିଲା ପୁରା ଏମିତି। ସମୟ ଦିନ 12ଟା, ପାହାଡ଼ି ଲକ୍ଷ୍ମୀନାଳରେ ପ୍ରଖର ସ୍ରୋତ। ତାର ଭିତରେ ଥିବା ପଥରରେ ଫସିଯାଇଥିଲା ବୁରୁଗୁଡ଼ା ଗାଁର ନୀଳମଣି। ଗାଁର ତିନି ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିବା ନୀଳମଣିର ଗୋଡ଼ ରହିଯିବାରୁ ଆଉ ବାହାରି ପାରିଲାନି। ଖବର ପାଇ ଗୋଟିଏ ଘଣ୍ଟା ପରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ହେଲେ ପାଣିର ପ୍ରଖର ସୁଅ ପାଖରେ ନୀଳମଣିକୁ ଉଦ୍ଧାର କରିବା ଏତେ ସହଜ ନଥିଲା। କିଛି ସମୟ ପରେ ପାଣିର ସ୍ରୋତ ପରିବର୍ତ୍ତନ କରିବାକୁ ଲାଗିପଡ଼ିଲେ ପୁରା ଗାଁ ଲୋକେ। ପଥର ପକାଇ ସୁଅର ପ୍ରଖରତାକୁ ରୋକିବାକୁ ଚାଲିଲା ଉଦ୍ୟମ। ଲାଗିଲା ଜେସିବି ମେସିନ୍। ସେପଟେ ନାଳକୁ ପାଣି ଯାଉଥିବା ଚାରିଛକ ପାଖରେ ଚାବି ବନ୍ଦ କଲେ ଅଗ୍ନିଶମ କର୍ମଚାରୀ। ଏସବୁ ଭିତରେ ବିତିଯାଇଥିଲା ପାଖାପାଖି 2.5 ଘଣ୍ଟା। କାନ୍ଦି କାନ୍ଦି ବେହୋସ୍ ହୋଇଯାଉଥିଲା ନୀଳମଣି। ହେଲେ ସାହସ ଦେଉଥିଲେ ପାଖରେ ଥିବା ଦେବଦୂତ। ପାଣି ଟିକେ କମିବା ପରେ ଉଦ୍ଧାର କରିଥିଲେ ନୀଳମଣିକୁ। ପାହାଡ଼ିଆ ଲକ୍ଷ୍ମୀନାଳ ପାଖରେ ଜମା ହୋଇଯାଇଥିଲେ ଶହ ଶହ ଲୋକ। ଉଦ୍ଧାର ପରେ ନୀଳମଣିକୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏବେ ନୀଳମଣି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। उम्र 10 साल होगा, वो पानी में नहाने गया था और पानी में फंस गया, उसका पैर फंस गया, इसलिए फायर टीम गया था। फायर टीम, मेडिकल टीम और सब गए थे। पानी को कैसे डाइवर्ट किया गया केनाल की तरफ से, उसके बाद पानी फ्लो कम होने के बाद 3 घंटे के बाद उसका पैर बाहर आ गया। मैं समस्त को धन्यवाद देवी, विशेषकर फायर टीम को, हमारा ସେଇ ସ୍ଥାନୀୟ ବାସିନ୍ଦାମାନଙ୍କୁ, ସେ ଯେଉଁ ଯୁବକମାନେ ଯେଉଁମାନେ ସମସ୍ତେ ସାହସ ଯୋଗାଇଛନ୍ତି, ଫାୟାର ଟିମ୍କୁ ଆମ ମାନେ ସାହସ ବି ଦେଇଛନ୍ତି, ସମସ୍ତଙ୍କ ସହଯୋଗରେ ଯାହା ହଉ ଶିଶୁଟି ତା'ର ଜୀବନ ଫେରିପାଇଛି, ତାକୁ ରେସ୍କ୍ୟୁ କରାଯାଇଛି। ମୁଁ ସମସ୍ତଙ୍କୁ ଆଉଥରେ ମୋ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ନୀଳମଣିଙ୍କ ଜୀବନ ରକ୍ଷା ହୋଇପାରିଥିବାରୁ ଏବେ ଅଗ୍ନିଶମ ବାହିନୀଙ୍କୁ ମିଳୁଛି ଭୁରି ଭୁରି ପ୍ରଶଂସା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।